2019 ମସିହା ଶାରଦୀୟ ଦୁର୍ଗା ପୂଜାରେ ଆମ ବାଲେଶ୍ୱରବାସୀ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ମା' ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବାଲେଶ୍ୱର ସହର ହେଉଛି ଏକ ଭାଇଚାରାର ସହର। ସବୁ ଜାତିର ଲୋକମାନେ ଏଠି ବାଲେଶ୍ୱର ରୁହନ୍ତି ଏବଂ ସମସ୍ତେ ଏହି ଦୁର୍ଗା ପୂଜାକୁ ଅପେକ୍ଷା କରିଥାନ୍ତି। ସମସ୍ତେ ମୌଜ ମଜଲିସ୍ କରିବା ପାଇଁ ଝିଅ ଝିଆଣୀମାନେ ନିଜ ନିଜ ଘରକୁ ଆସନ୍ତି। ପୁଅ ବୋହୂମାନେ ଯେଉଁମାନେ ବାହାରେ ଥାଆନ୍ତି ସମସ୍ତେ ଆସନ୍ତି, ଏକାଠି ହୁଅନ୍ତି, ଘରେ ମୌଜ ମଜଲିସ୍ କରନ୍ତି, ଆନନ୍ଦ ଉପଭୋଗ କରନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଏବଂ ମା' ଦୁର୍ଗାଙ୍କ ପାଖରେ ଭକ୍ତିର ସହିତ ପ୍ରଣାମ ଜଣାଉଛି ଯେ ବାଲେଶ୍ୱରବାସୀଙ୍କ ପାଇଁ ସୁଖମୟ ହେଉ। ଆସନ୍ତା 2019 ଅକ୍ଟୋବର 4 ତାରିଖକୁ ଯେଉଁ ଦୁର୍ଗା ପୂଜା ଆରମ୍ଭ ହେଉଛି, 9 ତାରିଖ ପର୍ଯ୍ୟନ୍ତ ଭସାଣୀ ଉତ୍ସବ ପର୍ଯ୍ୟନ୍ତ ବାଲେଶ୍ୱରର ଅଗଣିତ ଜନସାଧାରଣଙ୍କର ମଙ୍ଗଳ ହେଉ ଏହି କାମନା ମୁଁ କରି